ବିଶ୍ୱାସ ଆଉ ଆସ୍ଥାର ପ୍ରତୀକ ପ୍ରଭୁ ନୃସିଂହନାଥ। ବର୍ଷ ବର୍ଷ ଧରି ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟପୁର ଗ୍ରାମବାସୀଙ୍କ ଉପରେ ରହିଛି ବାବା ନୃସିଂହନାଥଙ୍କ ଆଶିଷ। ବହୁତ ପୁରାତନ ମନ୍ଦିର, ଆମ ଜନ୍ମ ନାହିଁ, ଆମ ଜେଜେବାପାଙ୍କ ଅମଳର କି ତାଙ୍କ ପୂର୍ବଜଙ୍କର ଏହା ହେଉଛି ଏକ ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର ଗୋଟେ ଧର୍ମ ବିଶ୍ୱାସ ରହିଛି, ଏଠି ନୃସିଂହ ଯେଉଁ ପ୍ରତିଷ୍ଠା ହୋଇଛନ୍ତି ଏହା ଏକ ମଠ, ସର୍ବପ୍ରଥମେ ଏହା ଏକ ମଠ ଥିଲା। ଏଠି ଜଣେ ବାବା ରହୁଥିଲେ, ସିଏ ପଶ୍ଚିମରୁ ଆସିକି ଏଠି ରହିଥିଲେ। ମୁଁ ଯେତେବେଳେ ଯୁଆଡ଼େ ଯେକୌଣସି କାମରେ, ପ୍ରାୟ ଆମ ଗାଁର ଯେକୌଣସି ଲୋକ ଯାଆନ୍ତି, ଏଇଠି ମୁଣ୍ଡିଆଟିଏ ମାରିଗଲେ ସର୍ବକାର୍ଯ୍ୟ ସିଦ୍ଧି ହୁଏ। ଗାଁର ପ୍ରାକୃତିକ ପରିବେଶ ସାଙ୍ଗକୁ ଜନବସତି ମଧ୍ୟରେ ନୃସିଂହନାଥଙ୍କ ମନ୍ଦିର ବିରାଜମାନ। ମନରେ ଭକ୍ତି ରଖି ମାନସିକ କରୁଥିବା ଭକ୍ତଙ୍କୁ ଅକ୍ଲିଶରେ ବର ପ୍ରଦାନ କରୁଥିବାରୁ ସ୍ଥାନୀୟ ଜନମାନସରେ ବାବା ନୃସିଂହନାଥଙ୍କ ବେଶ୍ ପ୍ରସିଦ୍ଧି ରହିଛି। ଅନ୍ୟ ଏକ ବିଶେଷତ୍ୱ ଅନୁଯାୟୀ ଏହି ମନ୍ଦିର ସହ ମଠ ଏବଂ ସାଧୁ ସଂସ୍କୃତି ମଧ୍ୟ ଯୋଡ଼ି ହୋଇ ରହିଥିବା ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଏବଂ ଐତିହାସିକଙ୍କ ମତରେ ପ୍ରାୟ 600 ବର୍ଷ ତଳୁ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଏଠାରେ ପ୍ରତିଷ୍ଠା କରାଯାଇଛି। ସେ କାଳରେ ପଶ୍ଚିମ ଭାରତର କେହି ଜଣେ ମହାନ ସାଧୁଙ୍କ ଦ୍ୱାରା ଏହି ମନ୍ଦିରର ନିର୍ମାଣ ହୋଇଥିଲା। ବହୁ ପୁରାତନ ମନ୍ଦିର, ଜଣେ ସନ୍ଥ ତାକୁ ପ୍ରତିଷ୍ଠା କରିଥିଲେ। ଦକ୍ଷିଣାନ୍ତରୁ ସେ ସନ୍ଥ ଆସିଥିଲେ, ଏ ମନ୍ଦିର ଏ ଯେଉଁ ମଠ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଞ୍ଚଳର ଲୋକମାନେ ଜଣେ ଜନୈକ ଲୋକ ଏ ମନ୍ଦିର ତିଆରି କରିଥିଲେ। ବର୍ତ୍ତମାନ ସ୍ଥାନୀୟ ରୁକ୍ମିଣୀକୁଞ୍ଜ ଦାତବ୍ୟ ଅନୁଷ୍ଠାନ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିଆସୁଛି। ଅନୁଷ୍ଠାନର ମୁଖ୍ୟ ବନବିହାରୀ ଦାସଙ୍କ ଦ୍ୱାରା ମନ୍ଦିରର ଉନ୍ନତିକରଣ କରାଯାଇଥିବା ବେଳେ ଏହି ମନ୍ଦିର ସ୍ଥାନୀୟ ଅଞ୍ଚଳର ଶୋଭାବର୍ଦ୍ଧନ କରିଆସୁଛି। ଏଠାରେ ପ୍ରଭୁ ନୃସିଂହନାଥଙ୍କ ସମେତ ବହୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଅନ୍ୟ ଦେବପୀଠ ଭଳି ବର୍ଷ ତମାମ ଏଠାରେ ମଧ୍ୟ ବହୁ ପୂଜାପର୍ବାଣୀ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ନୃସିଂହନାଥଙ୍କ ଦ୍ୱାର ଫିଟାଯାଇ ସ୍ନାନବିଧି ସହ ବାଳଭୋଗ ଓ ଆଳତୀ ସମ୍ପନ୍ନ କରାଯାଇଥାଏ। ଏ ନୃସିଂହମଠ ହେଉଛି ବହୁତ ପାରମ୍ପରିକ ଅନୁଷ୍ଠାନ, ଦୀର୍ଘ ଦିନର ମଠ। ଏଠି ବହୁତ ଲୋକ ସମାବେଶ ହୁଅନ୍ତି, ଆସନ୍ତି, ବହୁତ ଲୋକର ମାନସିକ ପୂର୍ଣ୍ଣ ହୁଏ। ଏ ମଠରେ ମାଛ ଛାଡ଼ିଥିଲେ, ଏ ମାଛକୁ ଯିଏ ଆସିକି ଖାଇବାକୁ ଦିଅନ୍ତି ତାଙ୍କର ମନସ୍କାମନା ପୂରଣ ହୁଏ, ତାଙ୍କ ରୋଗ ବି ଭଲ ହୋଇଯାଏ। ସେହିପରି ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପୂଜକଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳେ। ଦୁଃଖ ସୁଖ ସହ ଯୋଡ଼ି ହୋଇ ରହିଥିବାରୁ ପ୍ରଭୁ ନୃସିଂହନାଥଙ୍କ ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି।